ଚକ୍ଷୁ ହେଉଛି ମଣିଷର ମୂଲ୍ୟବାନ ଅଙ୍ଗ। ଚକ୍ଷୁ ନଥିବା ମଣିଷମାନଙ୍କୁ କେତେ ଯେ କଷ୍ଟ ହୋଇଥାଏ ଏକଥା ସେଇମାନେ ହିଁ ଜାଣିଥାନ୍ତି। କାରଣ ଆମେ ଆଖି ବୁଜିଦେଲେ ସାରା ଦୁନିଆଟା ଆମକୁ ଅନ୍ଧାର ଦିଶେ ଏବଂ ଆଖି ଖୋଲିଦେଲେ ସାରା ଦୃଶ୍ୟଟା ଆମକୁ ଆଲୁଅ ଦିଶିଥାଏ। ଆସନ୍ତୁ ଜାଣିବା ଆଖି ରକ୍ଷା କିପରି ଆମେ ସହଜ ଭାବରେ ଘରୋଇ ଉପାୟ କରିପାରିବା। ଜଳ ଦୁଧ ପିଇବା ବେଳେ ଆଖିକୁ ବନ୍ଦ କରି ପିଇବା ଏହି ସହଜ ଉପାୟରେ ଆଖିକୁ ଅନେକ ରୋଗ ଆକ୍ରମଣ କରିପାରେ ନାହିଁ। ଏଥିପାଇଁ ଆମେ ଜଳକୁ ପିଇଲା ବେଳେ ଆଖିକୁ ବନ୍ଦ କରିକି ପିଇବା। ନମ୍ବର 2, ସକାଳୁ ଉଠି ମୁହଁ ଧୋଇଲା ବେଳେ ପ୍ରଥମ କୁଳୁକୁଚା ପାଣିରେ ଆଖି ଧୋଇଲେ ଆଖିକୁ କୌଣସି ରୋଗ ଆକ୍ରମଣ କରିପାରେ ନାହିଁ। ନମ୍ବର 3, ପ୍ରତିଦିନ ଆଖିରେ କଜଳ ଲଗାଇବ। ନମ୍ବର 4, କଦାପି ଆଖିରେ ଗରମ ସେକ ଦେବ ନାହିଁ। ଲାଷ୍ଟ ଟିପ୍ସ 5 ନମ୍ବର, ସୂର୍ଯ୍ୟ କିରଣ ଦ୍ୱାରା ନାନା ପ୍ରକାର ଚକ୍ଷୁ ରୋଗ ଆଶ୍ଚର୍ଯ୍ୟ ଭାବରେ ଭଲ ହୁଏ। ସକାଳେ ଯେତେବେଳେ ସୂର୍ଯ୍ୟ କିରଣ ପ୍ରଖର ନଥାଏ ସେତେବେଳେ ସୂର୍ଯ୍ୟ ଆଡ଼କୁ ମୁହଁ କରି ବସ ଏବଂ ଆଖି ମୁଦା କର। ଶରୀରକୁ ଧୀରେ ଧୀରେ ଏପାଖ ସେପାଖ ଚଞ୍ଚଳ କର। ଏପରି 10ରୁ 20 ମିନିଟ୍ ପର୍ଯ୍ୟନ୍ତ କର। ଶରୀରକୁ ଯେତେବେଳେ ସୂର୍ଯ୍ୟ କିରଣ କଷ୍ଟ ଲାଗିବ ସେତେବେଳେ ଛାଇକୁ ଆସି ଥଣ୍ଡା ପାଣିରେ ଆଖିକୁ ଧୋଇବେ। ଏହାଦ୍ୱାରା ଶରୀରରୁ ଆଖିରେ ଶକ୍ତି ବଢ଼େ ଏବଂ ସ୍ନାୟୁ ତନ୍ତୁ ସତେଜ ରୁହେ, ଯାହାଫଳରେ ଆପଣମାନେ ବୃଦ୍ଧ ହେଲା ପର୍ଯ୍ୟନ୍ତ ମଧ୍ୟ ଦେଖାଯିବ।